ଅଧା ସତ ଅଧା ମିଛ। ମୃତ୍ୟୁ ପରେ ଅଛି କି ଜୀବନ? ସତରେ କଣ ଅଛନ୍ତି ପ୍ରେତାତ୍ମା? ମଣିଷ ପାଇଁ ସାଜନ୍ତି କି ଘାତକ? ନେଇଯାଆନ୍ତି କି ମଣିଷର ପ୍ରାଣ? ଏହା ପଛରେ କଣ ରହିଛି ବୈଜ୍ଞାନିକ ସତ୍ୟତା? ନାହା ଏକ ଏହା ଏକ କେବଳ ସାଇକୋଲୋଜି। ଏହାକୁ ନେଇ ପ୍ରଭା ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଅଧା ସତ ଅଧା ମିଛ। ପୃଥିବୀରେ ପ୍ରାୟ 5000ରୁ ଅଧିକ ବହି କେବଳ ମୃତ୍ୟୁ ପରେ ଜୀବନକୁ ନେଇ ଲେଖାଯାଇଛି, ଯାହା ଲେଖକଙ୍କର ନିଜସ୍ୱ ଅନୁଭବ ଓ ଗବେଷଣା ଉପରେ ଆଧାରିତ। ଆମେ ଆପଣଙ୍କୁ ଏକ ଭିଡିଓ ଦେଖାଉଛୁ, ଦେଖନ୍ତୁ ଏହି ଭିଡିଓକୁ। ମହିଳା ଜଣକ କେମିତି ଅସୁସ୍ଥ ହୋଇ ପଡ଼ିଛନ୍ତି, ମହିଳାଙ୍କ ପରିବାର କହିବା ଅନୁଯାୟୀ ସମସ୍ତ ଡାକ୍ତରୀ ଚିକିତ୍ସା ଓ ପରୀକ୍ଷା ପରେ ସେ କୌଣସି ସୁଫଳ ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ରୋଗ ନିରୂପଣ ମଧ୍ୟ ହୋଇପାରୁନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ, ଶେଷରେ 6 ମାସର ଶିଶୁକନ୍ୟାକୁ ଛାଡ଼ି ଏହି ମହିଳା ଜଣକ ଆଖି ବୁଜି ଦେଇଛନ୍ତି। ଛୁଆଟି ହୋଇଯାଇଛି ମା ଛେଉ। ସତରେ କ'ଣ ଆଙ୍କ ମୃତ୍ୟୁର ପଛରେ ପ୍ରେତାତ୍ମାର କାହାଣୀ ଅଛି, ନା ଏହା ଏକ କପୋଳ କଳ୍ପିତ? ଆମେ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଅଧା ସତ ଅଧା ମିଛ ଏପିସୋଡ଼ରେ ଏକ ରହସ୍ୟ ଓ ରୋମାଞ୍ଚକର ଭିଡ଼ିଓ ଉପସ୍ଥାପନା କରିବାକୁ ଯାଉଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।